ନମସ୍କାର। ମୁଁ ଆଜି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ବିଷୟରେ ଆପଣମାନଙ୍କୁ କିଛି କହିବାକୁ ଯାଉଅଛି। ବରଗଡ଼ ଜିଲ୍ଲାର ବରପାଲି ଗ୍ରାମରେ ଏକ ତନ୍ତୁବାୟ ପରିବାରରେ 1862 ମସିହା ଅଗଷ୍ଟ ମାସ 9 ତାରିଖ ପବିତ୍ର ଶ୍ରାବଣ ପୂର୍ଣ୍ଣିମାରେ ଆଲୋକ ଓ ଅମୃତର କବି ଗଙ୍ଗାଧର ମେହେରଙ୍କର ଆବିର୍ଭାବ ଓଡ଼ିଆ ସାହିତ୍ୟ ପାଇଁ ଏକ ଅବିସ୍ମରଣୀୟ ମୁହୂର୍ତ୍ତ। ତାଙ୍କର ପିତାଙ୍କ ନାମ ଚୈତନ୍ୟ ମେହେର ଓ ମାତାଙ୍କ ନାମ ସେବତୀ ଦେବୀ। ପ୍ରତିଭାଧର ଗଙ୍ଗାଧରଙ୍କ ସୃଷ୍ଟି ସମ୍ଭାର ସଂସ୍କୃତ ସାହିତ୍ୟର ଭିତ୍ତି ଉପରେ ପ୍ରତିଷ୍ଠିତ। ରାଧାନାଥ ରାୟଙ୍କ ପରବର୍ତ୍ତୀ କାଳରେ ଜନ୍ମ ନେଇଥିଲେ ମଧ୍ୟ ସେ ରାଧାନାଥଙ୍କ ସମକାଳୀନ ଜଣେ ପ୍ରତିଭାଶାଳୀ ସାରସ୍ୱତ ସ୍ରଷ୍ଟା। ରସରତ୍ନାକର, ଅହଲ୍ୟାସ୍ତବ, ଇନ୍ଦୁମତୀ, କୀଚକବଧ, ଉତ୍କଳ ଲକ୍ଷ୍ମୀ, ମହିମା ଓ ପଦ୍ମିନୀ କବି କଳ୍ପନାର ସୁମଧୁର ସୃଷ୍ଟି। କଠୋର ଅଧ୍ୟବସାୟ ଓ ସାଧନା ବଳରେ ସେ ପ୍ରାଚ୍ୟ ଓ ପାଶ୍ଚାତ୍ୟ ଉଭୟ ବିଦ୍ୟାରେ ଜ୍ଞାନାର୍ଜନ କରିଥିଲେ। ପାଶ୍ଚାତ୍ୟ ଚିନ୍ତାର ଅନୁରୂପ ବର୍ଣ୍ଣନା ତାଙ୍କ କବିତାରେ ବହୁ ସ୍ଥଳରେ ପରିଦୃଷ୍ଟ। ପ୍ରକୃତିର ଚିତ୍ରଣରେ ତାଙ୍କର ଚିନ୍ତାଧାରା ଅନେକ ଭାବରେ ଇଂରେଜ କବି ୱାର୍ଡ଼ସୱର୍ଥଙ୍କ ଅନୁରୂପ। ରାଧାନାଥ ପ୍ରକୃତିକୁ ସୁନ୍ଦର, କମନୀୟ ଓ ରୂପବତୀ କରି କାବ୍ୟାମୋଦୀଙ୍କ ସମ୍ମୁଖରେ ଠିଆ କରାଇଲେ, ହେଲେ ପ୍ରକୃତିରେ ଜୀବନର ସଞ୍ଚାର କରାଇ ପାରିନଥିଲେ। ମାତ୍ର ଗଙ୍ଗାଧର ସେହି କାର୍ଯ୍ୟଟି କଲେ। ଏହା ହିଁ ଗଙ୍ଗାଧରୀୟ ପ୍ରକୃତି ବର୍ଣ୍ଣନାର ବୈଶିଷ୍ଟ୍ୟ ଓ ମହତ୍ତ୍ୱପୂର୍ଣ୍ଣ ଦିଗ। ପ୍ରକୃତିରେ ମାନବିକତାର ଆରୋପ ନିମିତ୍ତ କବି ଅଧିକ ପ୍ରଶଂସନୀୟ ଓ ପାଠକୀୟ ଶ୍ରଦ୍ଧାର ଅଧିକାରୀ ଅଟନ୍ତି। ମାତ୍ର ସେ 1924 ମସିହା ଏପ୍ରିଲ ମାସ 4 ତାରିଖରେ ଏହି ଇହଧାମ ଛାଡ଼ି ଚାଲିଯାଇଥିଲେ। ସ୍ୱଭାବ କବି ଗଙ୍ଗାଧର ମେହେର ରାଧାନାଥ ଯୁଗର ଜଣେ ବିଲକ୍ଷଣ ପ୍ରତିଭା ଭାବେ ସର୍ବଜନ ବିଦିତ। ତାଙ୍କର ସାହିତ୍ୟ କୃତି ସାର୍ବକାଳିକ ସ୍ୱୀକୃତି ଦାବି କରେ। ଏହି ତପସ୍ୱୀ କବି ଆଧୁନିକ ଓଡ଼ିଆ ସାହିତ୍ୟର ଆଦି ପର୍ବରେ ଅନ୍ତଃ ପ୍ରବୃତ୍ତି ସହିତ ବହିଃପ୍ରକୃତିର ସମନ୍ୱୟ ଘଟାଇ ପ୍ରକୃତିର ସ୍ୱାଭାବିକ ଚାରୁଚିତ୍ର ଚିତ୍ରଣ କରିଛନ୍ତି। ସେ ସତ୍ୟର ପୂଜାରୀ ଓ ପ୍ରାଚ୍ୟ ଦର୍ଶନର ରୂପକାର। ମଧୁସୂଦନ ରାଓଙ୍କ ପରି ସେ ମଧୁ ଓ ଅମୃତ ସନ୍ଧାନୀ କବି। ତାଙ୍କର କୃତି, କୀର୍ତ୍ତି ଓ ବ୍ୟକ୍ତିତ୍ୱ ବିଗତ 2 ଶତାବ୍ଦୀ ଧରି ସମାଜର ସବୁ ଶ୍ରେଣୀର ଲୋକଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଆସୁଛି। ସତ୍ୟର ଉପାସକ ଗଙ୍ଗାଧର ଓଡ଼ିଆ ଜାତିର ଚିରନମସ୍ୟ ମହିମାନ୍ୱିତ କବି। ଧନ୍ୟବାଦ।